ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଜଗନ୍ନାଥଙ୍କ ମହାପ୍ରସାଦ କେବେ ଖରାପ ହୋଇନଥାଏ? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବିନା ଫ୍ରିଜ୍, ବିନା କେମିକାଲରେ ପ୍ରସାଦ ପୁରା ଶୁଦ୍ଧ ହେଇକି ଥାଏ, କେବେ ବି ଖରାପ ହୋଇନଥାଏ ଶ୍ରୀମନ୍ଦିରରେ। ତ ଫ୍ରେଣ୍ଡ, ଶ୍ରୀମନ୍ଦିରରେ ମହାପ୍ରସାଦ କାହିଁକି ଖରାପ ହୋଇନଥାଏ? ପ୍ରଥମ କଥା ହେଲା, ମହାପ୍ରସାଦ ଆମର ମାଟି ପାତ୍ରରେ ତିଆରି ହୋଇଥାଏ। ଆଉ ଦ୍ୱିତୀୟ କଥା ହେଲା, ମହାପ୍ରସାଦ ତିଆରି ସମୟରେ ପବିତ୍ରତା, ଶୁଦ୍ଧତା, ଡିସିପ୍ଲିନ୍ ଓ ପରମ୍ପରାର ବହୁତ ଧ୍ୟାନ ରଖାଯାଏ ଯେତେବେଳେ ପ୍ରସାଦ ଆମର ତିଆରି ହୋଇଥାଏ। ସେଥିପାଇଁ ତ ଏଇ ପ୍ରସାଦକୁ ଆମେ ମହାପ୍ରସାଦ ବୋଲି କହିଥାଉ। ଏଠି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଏ। ଆଉ ଆପଣ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆମର ପ୍ରସାଦ ତିଆରି ହୋଇଥାଏ, ଯେତେବେଳେ ମାଟି, ଯେଉଁ ଆମର ମାଟି ପାତ୍ରରେ ତିଆରି ହୋଇଥାଏ ନା, ତ ଗୋଟେ ହାଣ୍ଡି ପରେ ଆଉ ଗୋଟେ ହାଣ୍ଡି, ଗୋଟେ ହାଣ୍ଡି ପରେ ଆଉ ଗୋଟେ ହାଣ୍ଡି ଏମିତି ବସିଥାଏ। ତ ଉପରେ ଯେଉଁ ହାଣ୍ଡିଟା ଥାଏ, ସେଇ ହାଣ୍ଡିଟା ଆଗେ ଆମର ପ୍ରସାଦ ରେଡ଼ି ହୁଏ। ସେଇ ହାଣ୍ଡିରେ ପୁରା ଲାଇନ୍ ହେଇକି ହାଣ୍ଡି ଥିବ, କିନ୍ତୁ ଯେଉଁ ହାଣ୍ଡିଟା ସଭା ଉପରେ ଥିବ ନା, ସେଇଥିରେ ଆମେ ପ୍ରସାଦ ତିଆରି ହୁଏ। ସେଇଠୁ ହିଁ ଆଗେ ରନ୍ଧା ଷ୍ଟାର୍ଟ ହୁଏ, ଉପର ହାଣ୍ଡିରୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରଭୁ ଜଗନ୍ନାଥକୁ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି, ଭକ୍ତି କରୁଛନ୍ତି, ତାହେଲେ ମୋ ପରି ଆପଣମାନେ ବି କୁହନ୍ତୁ ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଫଲୋ କରନ୍ତୁ। ଜୟ ଜଗନ୍ନାଥ।